ଓଡ଼ିଶାର ରାଜ୍ୟ ସରକାର ହିଁ ଆମର ଦୁର୍ଭାଗ୍ୟ। ବାସ୍ତବରେ ଅଲଗା ରାଜ୍ୟମାନଙ୍କରେ ଆଜି ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବଣ୍ଟା ସରିଲାଣି। 6 ମାସ ତଳୁ, 6 ମାସ ତଳୁ ସେମାନେ କାମ ଆରମ୍ଭ କରିସାରିଲେଣି ଅଲଗା ପ୍ରଦେଶମାନଙ୍କରେ। ଆଜି ଓଡ଼ିଶା ପ୍ରଦେଶରେ ଏପର୍ଯ୍ୟନ୍ତ ତାଲିକା ହୋଇପାରୁନି। 27 ଲକ୍ଷ ତାଲିକା ତିଆରି କଲେ, ମନ ଇଚ୍ଛା କଲେ, ଯେତେବେଳେ ଆମେ ଚ୍ୟାଲେଞ୍ଜ କଲୁ ବାଧ୍ୟ ହୋଇକି ରାଜ୍ୟ ସରକାର ପୁଣି ଆଉ ଥରେ ସେଠୁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ପକାଇକି ସବୁ ଯାକ ପୁଣି ଆଉ ଥରେ ସର୍ଭେ କରେଇଲେ, ଅଲଗା ବ୍ଲକରୁ ଲୋକ ନେଇକି ସର୍ଭେ କରେଇଲେ, କଲାବେଳକୁ 14 ଲକ୍ଷ ଲୋକ କଟିଲେ। ମୋ କହିବା କଥା ହେଲା, ଇଏ ବାସ୍ତବରେ ରାଜ୍ୟ ସରକାର ଚାହୁଁଛନ୍ତି କ'ଣ, ସେ କଥାର ଗୋଟେ ସ୍ପଷ୍ଟତା ତ ଆସିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହୁଛନ୍ତି ନୂଆ କଥା କ'ଣ କହିଲେ, ପ୍ରଧାନମନ୍ତ୍ରୀ କହିଛନ୍ତି 2022 ସୁଦ୍ଧା ଭାରତବର୍ଷର ସବୁ ଗରିବ ଲୋକ, ଯାହାର କଚ୍ଚା ଘର ଅଛି, ସବୁ ଗରିବ ଲୋକ ଏବଂ ଯାହାର କଚ୍ଚା ଘର ଅଛି ସେମାନେ ସମସ୍ତେ ପକ୍କା ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ହିତାଧିକାରୀ ଭାବରେ ଇନକ୍ଲୁଡ଼୍ କରାଯିବ। ଗୋଟିଏ କଥା ମୁଁ ବି ଚେତାବନୀ ଦେବାକୁ ଚାହୁଁଛି, ଯେ କୌଣସି ପ୍ରକାର ନୋମେନକ୍ଲେଚର୍ ଯଦି ଚେଞ୍ଜ କରନ୍ତି ରାଜ୍ୟ ସରକାର, ଇଏ ଏକ ଭୟାବହ ରାଜନୈତିକ ଯୁଦ୍ଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହୋଇକି ଅଛି। ପ୍ରତି ବ୍ଲକ୍ ସ୍ତରରେ ସରକାରଙ୍କୁ ସେ ଦିଗରେ ବିରୋଧ କରାଯିବ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ପ୍ରକାର ନୋମେନକ୍ଲେଚର୍ ସରକାର ଚେଞ୍ଜ କରିବାକୁ ଦୁଃସାହସ କରନ୍ତି। ମୁଁ ଆଜି ଏକଥା ବି କହିବାକୁ ସ୍ପଷ୍ଟ ଭାବରେ ଚାହୁଁଛି, ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର୍ ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି, ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ତା'ର ଉତ୍ତର ନିଶ୍ଚିତ ଭାବରେ ସେ ପୂରାପୂରି ଭାବରେ ରାଜରାସ୍ତାରେ ପାଇବେ। ତେଣୁକରି ଅନ୍ତତଃ ସେସବୁ ନ କରିକି କେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନକ୍ଲୁଡ଼୍ ହେବେ, ଇନକ୍ଲୁଜନ୍ ହେବ ଠିକ୍ ଢଙ୍ଗରେ, ଏବଂ ପୂରାପୂରି ଭାବରେ ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, 22 ମସିହା ସୁଦ୍ଧା ସମସ୍ତ ଗରିବ ଲୋକ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନେ ବାସ୍ତବ ହିତାଧିକାରୀ ହେବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଯେମିତି ଘର ମିଳିବ ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଯଦି ସେଥିରେ ସହଯୋଗ ନ କରିବେ କେନ୍ଦ୍ର ସରକାରଙ୍କୁ, ତାହେଲେ ତା'ର ରାଜନୈତିକ ଟ୍ୟୁନ୍ ବି ରାଜ୍ୟ ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ।